ଶଙ୍ଖ ମୋର ଗର୍ବ। ଶଙ୍ଖ ମୋର ଗର୍ବ। ଶଙ୍ଖ ଆମର ଗର୍ବ। ଶଙ୍ଖ ମୋର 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 ଗର୍ବ। ଶଙ୍ଖ ମୋ ଗର୍ବ। ଶଙ୍ଖ ମୋର ଗର୍ବ। କାହାରିକୁ ଆମେ କରୁନାହୁଁ ଆକ୍ଷେପ, ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ। ଆଜି 17 ତାରିଖ ଶୁକ୍ରବାର। ସୁଟୁମୁଟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଟୁ। ଆମର ବଙ୍କା କଥା ଶୁଣିବା ପାଇଁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତେବେ କରିଦେବା ପାଇଁ ଅନୁରୋଧ। ଆଜିର ମୁଖ୍ୟ ଖବର, ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଚାଲୁଛି ବୋଲି ମହାସଂଘ ଯେତେ କହୁଥିଲେ ବି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ପରି ଜଳ ଜଳ ହୋଇ ସବୁ ଘଟଣା ଦେଖାଯାଉଛି। ସରକାର ତାଙ୍କ ତରଫରୁ 3 ମାସିଆ ମହଲତ ମାଗିଥିବା ବେଳେ ମଇ ପଡ଼ିଥିବୁ ଯେତିକି ବେଳେ ବିଧାୟ ମାରିବୁ ସେତିକି ବେଳେ ନୀତି ଧରିଛି ଡ୍ରାଇଭର ମହାସଂଘ। ନଚଡ଼ବନ୍ଦା ପରିସ୍ଥିତି ସୃଷ୍ଟି ହେଇଛି। ଆନ୍ଦୋଳନରୁ ଫାଇଦା ଉଠାଇବା ପାଇଁ କେନ୍ଦ୍ରମନ୍ତ୍ରୀ ମୁକୁ ଭାଇ ସୁକୁ ସୁକୁ କୁମ୍ଭୀର କାନ୍ଦଣା କାନ୍ଦୁଥିବାରୁ ବିଜେଡି କହିଛି ଆଖିରେ ଲୁହ ନାହିଁ କାନ୍ଦୁଛି ଗ୍ୟାସ୍ ଖାଇବା ପାଇଁ। ରାଜନୀତିରେ ପଲିଟିକ୍ସ ନ ପୁରାଇ ଶୀଘ୍ର ଡ୍ରାଇଭର ଭାଇମାନେ ଷ୍ଟିଅରିଂ ଧରି ଘୁଁ ଘାଁ କରନ୍ତୁ ବୋଲି ଯମରାଜା ବି କହିଲେଣି। ଯାହା ଦେଖାଯାଇଛି 2 ଦିନ ହେଲା ରାସ୍ତା ଦୁର୍ଘଟଣା କିଛି ହେଇନଥିବାରୁ ଚିତ୍ରଗୁପ୍ତ ବି ଢଳେଇବାକୁ ଆରମ୍ଭ କଲେଣି। ସରକାରଙ୍କ ଲିଖିତ କମିଟମେଣ୍ଟ ଆଉ ଲୋକଙ୍କ ପ୍ରୋବ୍ଲେମକୁ ଦିହକୁ ନେଇ ଆଜି ଆନ୍ଦୋଳନ ଠପ୍ ହେଇଗଲା ଭଳି ବାସ୍ନା ଆସିଲାଣି। ଆନ୍ଦୋଳନ ଚାଲିଛି ଆନ୍ଦୋଳନ ବାଟରେ, ହେଲେ ରାଜ୍ୟର ଅନେକ ପେଟ୍ରୋଲ ପମ୍ପରେ ଏବେ ଦେଖାଦେଲାଣି ତେଲର ଅଭାବ। ପନିପରିବାର ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ିଲାଣି। ଅତ୍ୟାବଶ୍ୟକ ସେବାରେ କିଛି ବାଧା ଉପୁଜିବ ନାହିଁ ବୋଲି ଡ୍ରାଇଭର ସଂଘ କହିଥିଲା ସିନା, ପନିପରିବା ଗ୍ୟାସ୍ କି ପେଟ୍ରୋଲ ଡିଜେଲ ଗାଡ଼ିଗୁଡ଼ିକୁ ସେମାନେ ଯେମିତି ଅଟକାଉଛନ୍ତି ତାଙ୍କ ଦୃଷ୍ଟିରେ ବୋଧହୁଏ ଏଗୁଡ଼ିକ ଅତି ଫାଲତୁ ଜିନିଷ, ଆବଶ୍ୟକୀୟ ନୁହେଁ। ଏଇଥିପାଇଁ ଚିନ୍ତା ବଢ଼ାଇଛି ସରକାରଙ୍କ। ଶୁଣାଯାଉଛି ପୃଥିବୀରେ ଶାନ୍ତି ସ୍ଥାପନା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯଥେଷ୍ଟ ଅବଦାନ ଥିବାରୁ ସେ ନୋବେଲ ପୁରସ୍କାର ଦୌଡ଼ରେ ଅଛନ୍ତି। ଅସାଣ୍ଡୁଆ କିଛି ଲୋକ କିନ୍ତୁ କହୁଛନ୍ତି ଅଲଗା କଥା। କହୁଛନ୍ତି ମୋଦି ସିନା ନୋବେଲ ଦୌଡ଼ରେ ଅଛନ୍ତି, ଦେଶର ବହୁ ବିରୋଧୀ ଦଳ ନେତା କିନ୍ତୁ ବେଲ ଦୌଡ଼ରେ ଅଛନ୍ତି। ଯେପରି ଭାବରେ ଇଡି ସିବିଆଇ ପକ୍ଷରୁ ବିରୋଧୀ ନେତାଙ୍କ ଉପରେ ରେଡ୍ କରାଯାଉଛି ତାହାକୁ ଲକ୍ଷ୍ୟ କରି ଲୋକମାନେ ଏଇ କଥା ବଡ଼ ବଡ଼ ହେଉଛନ୍ତି। ଶଙ୍ଖ ମୋ ଗର୍ବ ବୋଲି ଏବେ ଡେଙ୍ଗୁରା ପିଟା ହେଉଛି ସୋଶାଲ ମିଡ଼ିଆରେ। ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ରାଜନୀତିଆ ଶଙ୍ଖ ମୋ ଗର୍ବ କହି ଯେତେ ହାଲ୍ଲା ଗୁଲା କଲେ କ'ଣ ହେବ? ସମସ୍ତେ ଚାହିଁ ବସିଛନ୍ତି ଖୋଦ୍ ଶଙ୍ଖପତିଙ୍କ ମୁହଁରୁ ଏଇ ପଦକ ଶୁଣିବା ପାଇଁ। କାଳେ କହୁ କହୁ ଶଙ୍ଖଟା ଠକ ହୋଇଯିବ। ତେଣୁ ନବୀନ ବାବୁ ବି ଜୋରସୋର ଲାଗି ପଡ଼ିଛନ୍ତି ପ୍ରାକ୍ଟିସରେ। ଏକଥା ଆମେ କହୁନାହୁଁ, ନିକଟତମ ମହଲରୁ ପ୍ରକାଶ। 2ଟି ଓସ୍କାର ପୁରସ୍କାର ଭିତରୁ ଗୋଟିଏ ହେଲା ନାଟୁ ନାଟୁ ମାନେ RRR, ଆରଟି ହେଲା ଦି ଏଲିଫାଣ୍ଟ ହୁଇସ୍ପର୍ସ। ସତରେ ଫିଲ୍ମଟି ବୋଧେ ଆମ ଓଡ଼ିଆ ହାତୀମାନଙ୍କ ଉପରେ ହେଲା ଭଳି ଲାଗୁଛି, କାରଣ ଆମ ହାତୀଙ୍କ ଗର୍ଜନ କାହା କାନରେ ପଡ଼ୁନାହିଁ। 14ଟି ହାତୀ କରିଡର ପାଇଁ ବିଜ୍ଞପ୍ତି ପ୍ରକାଶ ହେଇନଥିବାରୁ କାରଣ ଦର୍ଶାଇବା ପାଇଁ ଏବେ ଅବଶ୍ୟ ଗର୍ଜନ ତର୍ଜନ ଶୁଭାଗଲାଣି। ଗୋଟେ ପରେ ଗୋଟେ ପାରା ପଡ଼ୁଛନ୍ତି ଧରା। କୁଆଡ଼ୁ ଆସୁଛନ୍ତି କିଛି ଜଣାପଡ଼ୁନାହିଁ। ସନ୍ଦେହ ହେଉଛି ଅନ୍ୟ କେଉଁ ଦେଶର ଏମାନେ ଗୁପ୍ତଚର କାଳେ ହେଇଥିବେ। ତଦନ୍ତ ଚାଲିଛି, ହଉ ଚାଲୁ। ମାରା ପଡ଼ିଥିବା ଏକ୍ସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଦନ୍ତ ଯେ ଏଯାଏ ସରୁନି। ଦେଖାଯାଉ ସନ୍ଦିଗ୍ଧ ପାରା ତଦନ୍ତ କେତେ ଦିନ ଧରି ଚାଲିବ। କେହି କୁଆଡ଼େ ହଜିଗଲେ କି ଲାପତ୍ତା ହେଇଗଲେ ଖୋଜାଖୋଜି କରିବାରେ ଦାୟିତ୍ୱ ପୁଲିସର। ହେଲେ ପୁଲିସ ହଜିଗଲେ କି ଲାପତ୍ତା ହେଇଗଲେ ମଣିଷ କରିବ କ'ଣ? ସେହିଭଳି ଘଟଣା ଘଟିଛି ଓଡ଼ିଶା ପୁଲିସ ମୁଖ୍ୟାଳୟରେ। ପୁଲିସ ଅଧିକାରୀ ଜଣେ 3 ବର୍ଷ ହେଲା ଲାପତ୍ତା। ସେ ପୁଣି ସାଧାରଣ ପୁଲିସ ନୁହେଁ, IPSNB ଭାରତୀ। ଏଥିପାଇଁ ଖବରକାଗଜରେ ବାହାରିଲାଣି ବିଜ୍ଞପ୍ତି। ଦିନେ ନୁହେଁ କି 2 ଦିନ ନୁହେଁ, ଏତେ ଦୀର୍ଘ ଦିନ ଧରି ତାଙ୍କର କିଛି ଖୋଜ ଖବର ନଥିବାରୁ ଘାଳେଣି ପଡ଼ିଛି, ଚିନ୍ତା ଜକେଇଛି। ଆଜି ପାଇଁ ଏତିକି। ଆହୁରି ବଙ୍କା ବଙ୍କା ବଛା ବଛା କଥା ଶୁଣିବା ପାଇଁ
ଅନେଇ ଥାନ୍ତୁ କାଲିକି। ନମସ୍କାର।